ଆମକୁ ଆମ ବିକାଶ ଯୋଜନାରେ ଦୁର୍ନୀତି, ଇସଲାମିଆ କଲଚରାଲ କ୍ଲବ ଓ ଲାଇବ୍ରେରୀ ନିର୍ମାଣରେ ଜାଲିଆତି। କାମ ସରିଲାଣି ହେଲେ ହୋଇପାରୁନି ବିଲ, ବକେୟା କ୍ଲିୟର ନକଲେ ଆତ୍ମହତ୍ୟା କରିବାକୁ ଧମକ। ଜଗତସିଂହପୁର ବ୍ଲକ ଶାଳିଜଙ୍ଗ ପଞ୍ଚାୟତ ଜୋତ ମୁସଲିମ ବସ୍ତିର ପାଞ୍ଚ ନମ୍ବର ୱାର୍ଡର କଲଚରାଲ କ୍ଲବ ଓ ଲାଇବ୍ରେରୀ ନିର୍ମାଣକୁ ଆମକୁ ଆମ ବିକାଶରେ ଅନ୍ତର୍ଭୁକ୍ତ କରାଯାଇ ବ୍ଲକ ନିର୍ବାହୀ ଅଧିକାରୀ ନାଁରେ କାର୍ଯ୍ୟାଦେଶ ଦିଆଯାଇଥିଲା। ସ୍ଥାନୀୟ ଅଞ୍ଚଳର ମିର୍ଜା ଶ୍ୟାମସୁଦ୍ଦିନ ବେଗ ଏହାର କାମ କରିଥିଲେ। କାମ ଶେଷ ପର୍ଯ୍ୟାୟ ପହଞ୍ଚିବା ପରେ ବିଲ୍ କରିବା ପାଇଁ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ଶ୍ୟାମ, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ବିଡିଓ ଓ ଅଧ୍ୟକ୍ଷା ବିଲ୍ କରିବା ପାଇଁ ମନା କରିଦେଇଛନ୍ତି। କୋଠା ନିର୍ମାଣରେ ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଶ୍ୟାମସୁଦ୍ଦିନ ଏବେ ଅର୍ଥ ନ ପାଇ ହତାଶ। ଯଦି ଆଗାମୀ ଦିନରେ ବିଲ୍ ନ ମିଳେ ତେବେ ବ୍ଲକ ଆଗରେ ଧାରଣା ଦେବା ସହ ଆତ୍ମହତ୍ୟା କରିବେ ବୋଲି ସେ ଧମକ ଦେଇଛନ୍ତି। ସମସ୍ତ ଗାଁବାଲା ପଚାରିଲି, କ'ଣ ଭାଇ ଭାଇ ସେ କାମ କଲା, ଲକ୍ଷ ଲକ୍ଷ ଖର୍ଚ୍ଚ କଲା, ମୂଲିଆରେ ପଇସା ବାକି ଅଛି, ତାପରେ ବି ତାଙ୍କୁ କହୁଛି ଆମେ ପଇସା ଦେବୁନି। ଆମେ ତାଙ୍କୁ ହାତ ଗୋଳ ଜଣେଇଲୁ, ଭାଇ ତାଙ୍କୁ ପଇସା ଦେଇଦିଅ, ତା ଗରିବ ମୂଲିଆ ମାନେ ଅଛନ୍ତି। ସେ କହିଲା ଦେବୁନି, ସେ ଯାହାକୁ ଆପଣ କମ୍ପ୍ଲେନ୍ କରିବା ଯିଏ କର ଏଇ କେଉଁ କଥା। ଆମେ ଗରିବ ଲୋକ ଏବେ ପର୍ଯ୍ୟନ୍ତ ମୂଲ ଲୋକଙ୍କର ଦେଇପାରୁନି, ଲୋକଙ୍କ ମୂଲ ଦେଇପାରୁନି। ଆଉ ଏ ଯେଉଁ ପ୍ରଶାନ୍ତ ବେହେରା ଅଛନ୍ତି ଚେୟାରମ୍ୟାନଙ୍କ ସ୍ୱାମୀ, ଆଜ୍ଞା ୟାଙ୍କର ପୁରା ଜଗତସିଂହପୁର ବ୍ଲକଟାରେ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ଆପଣ ଆଜ୍ଞା ବିଜେଡ଼ି ଦଳର ସେ ଚେୟାରମ୍ୟାନ, ପେମେଣ୍ଟ ଆଜି ପର୍ଯ୍ୟନ୍ତ ମିଳିନି, ଦୌଡ଼ି ଦୌଡ଼ି ହଇରାଣ ହେଇ ମୁଁ ଆପଣ ମୋତେ ମାନେ ଗୁହାରି କରୁଛି ଯେ କି ଆମର ଏ ତାକୁ ତଦନ୍ତ କରିବାକୁ ଆପଣ ପଚାରିକି ଉପର ସ୍ତରରେ ଦେଇକି ତଦନ୍ତ କରି ଆମ ବିଲ୍ଟା କିପରି ମିଳିବ ସେଟା ଟିକେ ସାହାଯ୍ୟ କରନ୍ତୁ ଆପଣମାନେ। ଲାଇବ୍ରେରୀ କାର୍ଯ୍ୟ ପାଇଁ ନିୟୋଜିତ ହୋଇଥିବା ଶ୍ରମିକମାନେ ମଧ୍ୟ ସେମାନଙ୍କର ପାରିଶ୍ରମିକ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଘଟଣାକୁ ନେଇ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେରାଙ୍କୁ ପଚାରିବାରୁ ସେ କହିଛନ୍ତି ଆମକୁ ଆମ ବିକାଶରେ ନିର୍ମାଣ କରାଯାଇଥିବା ପାଠାଗାରଟି କୌଣସି କାର୍ଯ୍ୟାଦେଶ ଦିଆଯାଇ ନାହିଁ, ବେଆଇନ ଭାବରେ କୋଠା ନିର୍ମାଣ କରି ସରକାରୀ ଅର୍ଥ ହାତେଇବା ପାଇଁ ଉଦ୍ୟମ କରାଯାଉଛି। ମୁଁ ହାରାରି 10,000 ଖଣ୍ଡ ମୁଁ ଏଠି କାମ କରୁଛି, ପଇସା ପାଇନି, କ'ଣ ଦେଲା 500-1,000 ଏମିତି ଦେଲା, ଆଉ ତ ଦେଉନାହାନ୍ତି ଆଉ କହିଲା ମୁଁ ବିଲ୍ ପାଇଲେ ଦେବି ଆଉ। ବିଲ୍ ହାରାରି 500-600 ଖଣ୍ଡ ହେଲା ଘର, ପୁରା ଆମେ ଏଠୁ ଘରଠୁ ଛାତ ଯାଏ ଆମେ କାମ କରୁଛୁ ଏଠି। ସେ ଲୋକଟି ତାର ମନ ମୁତାବକ ନିଜ ପର୍ସନାଲ ଲ୍ୟାଣ୍ଡରେ କରିଦେଇଛି ଘରଟି, ତେଣୁ କୌଣସି ଅଫିସର ଚାହିଁଲେ ମଧ୍ୟ ବିଲ୍ କରିପାରିବ ନାହିଁ। ବିଧାୟକଙ୍କ କଥା ବିଧାୟକ କହିବେ, ମୁଁ କେମିତି କହିବି? ମୁଁ ମୋ ପୋଷ୍ଟରେ ଯାହା ଅଛି ମୁଁ କହିବି ନା? ବିଧାୟକ ଯଦି କ'ଣ କହିଥିବେ ଆପଣ ବିଧାୟକଙ୍କୁ ପ୍ରଶ୍ନ କରିବେ, ସେ ବିଧାୟକ ତାର ଉତ୍ତର ଦେବେ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ବିନା ଅନୁମତିରେ କେମିତି ତିଆରି ହେଲା ଲାଇବ୍ରେରୀ କୋଠା? କୋଠା ନିର୍ମାଣ ଚାଲିଥିବା ବେଳେ ପ୍ରଶାସନ କରୁଥିଲା କ'ଣ? ଠିକା କର୍ମଚାରୀଙ୍କ ବକେୟା ଦେବ କିଏ? ଜଗତସିଂହପୁରରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।